ହଜାର ରଡ଼ିଥି ପାଞ୍ଚ ଦିନ ଧରିକିନା କମ୍ପିଥିଲା ମଥୁରା। ଗଲା ଛଅ ତାରିଖ ନୁ ମୂଲ ହେଇଥିବାର ଧନୁଯାତ୍ରା ଗଲା କାଲ ସରିଛେ। ସମ୍ବଲପୁରୀ ଭାଷା ଥି ନାଟ କରିଥିଲେ। ସମ୍ବଲପୁରୀ କଳା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ପହେଲା ଥର ଲାଗି ସମ୍ବଲପୁରରେ ହେଇଥିଲା ସମ୍ବଲପୁରୀ ଧନୁଯାତ୍ରା। ପୁରାଣ ସମିଆର ମହାପୁରୁ କଥାକେ ନେଇକରି ମଚାନ ଦୁଲକି ଥିଲା। ପହେଲା ଦିନେ ଉଗ୍ରସେନ କେ ଗାଦିନ ହଟାବାର ସାଙ୍ଗେ ଶେଷ ଦିନେ କଂସ ବଧ ଥି ତୁଲକି ଥିଲା ମଚାନ। ପହେଲା ଥର ଲାଗି ସମ୍ବଲପୁରୀ ଭାଷାତେ ଧନୁଯାତ୍ରା ହେଇଥିବାର ଲାଗି କଳାକାର ଆର୍ ଦେଖନାହାରୀ ମାନଙ୍କର ମନ ମନେ ଖୁସ ଥିଲା। ବହୁତ ଭଲ ଲାଗୁଛେ, ବହୁତ ଦିନରୁ ମୋର ଆଶା ପୂରଣ ହେଇଛେ। ସବୁଆଡ଼େ ତ ହଉଥିଲା ନା ଧନୁଯାତ୍ରା, ମୁଇଁ ସବୁବେଳେ ଭାବୁଥିଲି ଯେ ମୁଇଁ କେବେ ଯଶୋଦା ହେଇପାରିବି କେଁ ବୋଲିକରି ବହୁତ ବହୁତ ଇଚ୍ଛା ଥିଲା। ଛୋଟ ବେଲୁ ଇଚ୍ଛା ଥିଲା, ଯେତେବେଳେ ବରଗଡ଼ ଧନୁଯାତ୍ରା ଶୁଣୁଥିଲି, ଖାଲି ତ ବରଗଡ଼ ପ୍ରାୟ ଶୁଣିଛେ, ତ ମୋର ଇଚ୍ଛା ହଉଥିଲା ଯେ ମୁଇଁ ହେଲେ କିଛି ତ ହେଇନପାରେ ଯଶୋଦାଟେ ହେତି ବେଲେ ବୋଲି ଭାବୁଥିଲି। ଏନ୍ତା ଭାବନା ରହି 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 ରହିକି ଏବେ ଭଗବାନ ମୋତେ ଚାନ୍ସ ଦେଲେ ଯେ ମୁଇଁ ଯଶୋଦା ହେଇଛେ, ଆଉ ବହୁତ ଖୁସି ଲାଗୁଛେ। ପହିଲା ଫାର୍ଷ୍ଟ ଟାଇମ୍ ଲାଗି ଧନୁଯାତ୍ରା ଆରମ୍ଭ ହେଇଛେ। ଇଟା ଚାନ୍ଦପୁର ଗୋପପୁର ସମ୍ବଲପୁର ମଥୁରା କୃଷ୍ଣ ମହାପୁରୁ ଯମୁନା କୂଲରେ କାଲିଆକୁ ମାରିଲେ। ଇଟା ଚାନ୍ଦପୁରକେ ଦେଖି ଆଇଛୁଁ, ଇଟା ଗୋପପୁର ଏ ଆଉ ସମ୍ବଲପୁରଟା କଚେରୀ ଛକ, ଏଇଟା ହେଉଛି ମଥୁରା ନଗର। ଆଉ ଇହାଦେ କୃଷ୍ଣ ମହାପୁରୁଙ୍କ କାଲିଆ ଦଳନ ହେଲା, ଆଉ ଦେଖିକରି ବହୁତ ଖୁସି ଲାଗୁଛେ, ଆଉ ଭଲ ବି ଲାଗୁଛେ। ପହିଲା ଥର ସମ୍ବଲପୁରରେ ହେଲା ବୋଲିକରି ବହୁତ ଖୁସି ଲାଗୁଛେ ଅନୁଭବ। ଆଉ କୃଷ୍ଣ ମହାପୁରୁକେ ଦେଖିକରି ଏନ୍ତା ଲାଗୁଛେ ଯେ କି ସତେ ସେ ଗୋପପୁରଟା ପଲେଇ ଆଇଲା ବାଗି ଲାଗୁଛେ। ସମ୍ବଲପୁରର ଗଙ୍ଗାଧର ମଣ୍ଡପ ମଥୁରା ନଗରୀ ହେଇଥିଲା ବେଲ୍କେ ମହାନଦୀର ଆର ଫାଲେ ଚାଉଁରପୁର ହେଇଥିଲା ଗୋପପୁର। ଗଲା ଛଅ ତାରିଖ ନୁ ଦଶ ତାରିଖ ତକ ସମ୍ବଲପୁରୀ ଭାଷା ଦେଇ କଳାକାରମାନେ ନିଜ ନିଜର ଅଭିନୟ ଦେଖାଇଥିଲେ। ପହେଲା ଥର ଲାଗି ସମ୍ବଲପୁରୀ ଭାଷା ଥି ଧନୁଯାତ୍ରା ହେଇଥିବାର ତହଙ୍କି ସବୁଆଡ଼ୁ ପ୍ରଶଂସା ମିଳିଛେ। ବହୁତ ଖୁସି ଲାଗୁଛେ, କାଁ କରି ମୁଇଁ କୃଷ୍ଣଙ୍କର ଭକ୍ତ ଏ, ଆମେ ଛୁଆବେଳୁ କୃଷ୍ଣଙ୍କୁ ପୂଜା କରସି। ଆମର ପୁଅର ନାଁ ବି କାହ୍ନା, ଆଉ ମୁଇଁ ବି ଇହାଦେ କାହ୍ନାକେ ପାଇଛେ, ଯେନ୍ଟାକି ଭଗବାନଙ୍କୁ ବାପା ହେବାର୍ ଲାଗି ମୁଇଁ ସୁଯୋଗ ପାଇଛେ। ଇଟା ଆମର ସମ୍ବଲପୁରର ଲାଗି ଗୌରବ ଏ। ଆଉ ଆମର ଯେନ୍ ଗୋପୁର ହେଇଛେ ଚାନ୍ଦପୁର, ଚାନ୍ଦପୁରରେ ଯେନ୍ଟାକି କୃଷ୍ଣଙ୍କର ଯେନ୍ ଲୀଳା ଚାଲିଛେ, ଯେନ୍ ନନ୍ଦ ଉତ୍ସବ ହେଲା, ଆଜି ଦହିହାଣ୍ଡି ହେଲା, ଆର୍ ଆମର କାଳିଆ ଦଳନ, ଏସବୁ ଆମର ଇନ ଚାଲିଛେ। ଆଉ ମଥୁରା ନଗରରେ ବି ତାଙ୍କର କାର୍ଯ୍ୟକ୍ରମ ସେନୁ ଚାଲିଛେ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପ୍ରୟାସଟେ କଲୁ, ବହୁତ କଷ୍ଟ ସହିକରି ବି ଚାଲିଛେ। ବାକି ସମସ୍ତଙ୍କର ବହୁତ ବହୁତ ମାନେ ସାହାଯ୍ୟ କରୁଛନ୍, ସହଯୋଗ କରୁଛନ୍ ବିଭିନ୍ନ ପ୍ରକାରରେ। ଭଲ ଲାଗୁଛେ, ବହୁତ ମାନେ ଏନକରେଜିଂ ବି ବହୁତ ମିଳୁଛେ, ଆଉ ନୂଆ ଅନୁଭୂତି ବି ମିଳୁଛେ। ନୋ ଡାଉଟ୍ ମୁଇଁ ଗୋଟେ କଳାକାର ବି ହେଁ, ବଟ୍ ବହୁତ ଖୁସି ଲାଗୁଛେ। ଯେହେତୁ ସମ୍ବଲପୁରୀ ଭାଷାରେ କରାହେଇଛେ, ସେଥିଲାଗି ସମ୍ବଲପୁର କଳାକାରମାନଙ୍କୁ ପ୍ରାଥମିକତା ଦିଆଯାଇଛେ। ଆଉ ଏଇଟା ସମ୍ବଲପୁରୀ ଭାଷା ସଂସ୍କୃତି ପରମ୍ପରାକେ ନେଇକରି କରାହେଇଛେ, ଆଉ ଏଥିରେ ବହୁତ ଦୂରରୁ ଲୋକ ଆଉଛନ୍, ବରଗଡ଼ରୁ ଆଉଛନ୍, ସୋନପୁରରୁ ଆଉଛନ୍, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀରରୁ ବି ଲୋକ ଆସିଛନ୍, ଆଉ ଲୋକ ବହୁତ ଉତ୍ସାହିତ ଅଛନ୍। ସମ୍ବଲପୁରୀ ଭାଷାରେ ଧନୁଯାତ୍ରାର ଯେନ୍ ପରିକଳ୍ପନା ଯେନ୍ ସାଥିମାନେ କରିଛନ୍, ସେମାନଙ୍କୁ ତ ନିଶ୍ଚିତ ଭାବରେ ମାନେ କେନ୍ ଭାଷାରେ କହିମା କହି ନା ହୁଏ। ଏଇଟା ଗୋଟେ ଇତିହାସର ସବୁଦିନ ଗୋଟେ ପୃଷ୍ଠାରେ ଏଇଟା ଲିପିବଦ୍ଧ ହେଇଯିବା। ଦ୍ୱିତୀୟ କଥା ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ଯେନ୍ ଗାଁରେ ଗୋପପୁର କରୁଛନ୍, ଏଇଟା ବେସିକାଲି ଗୋଟେ ଚାଷୀମାନଙ୍କର ଗାଁ। ପହିଲା ଥର ଲାଗି ସମ୍ବଲପୁରରେ ଧନୁଯାତ୍ରା ହେଇଥିବାର ଲାଗି ମଚାନ ଦୁଃଖି ଥିଲା। କଂସ ମହାରାଜଙ୍କ ରଡ଼ି ବି ଉଠିଥିଲା ପଡ଼ିଥିଲା ମଥୁରା ନଗରୀ। ଜୟ ଜଗନ୍ନାଥ।